ଭଦ୍ରକ ବିଧାନସଭା କାର୍ଯ୍ୟାଳୟରେ ବିଜୁ ଜନତା ଦଳର ଛାତ୍ର ଉପସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ରାଉତଙ୍କ ନେତୃତ୍ୱରେ ଶତାଧିକ ଯୁବ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ସର୍ବପ୍ରଥମେ ନୂତନ କରି ସାମିଲ ହୋଇଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଦେଉଛି। ଆଜି ତାଙ୍କର ଯୋଗଦାନ ଦ୍ୱାରା, ରମେଶ ଭାଇଙ୍କର ଯୋଗଦାନ ଦ୍ୱାରା ନିଶ୍ଚିନ୍ତ 13 ନମ୍ବର ୱାର୍ଡ଼ରେ ଆମର ଭାରତୀୟ ଜନତା ପାର୍ଟିର ଶକ୍ତି ଅଭିବୃଦ୍ଧି ହୋଇଛି ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, 2024 ନିର୍ବାଚନ, ମୁଁ ପୂର୍ବରୁ କହିଛି, ଏହା ଏକ ଐତିହାସିକ ନିର୍ଣ୍ଣାୟକ ନିର୍ବାଚନ ହେବାକୁ ଯାଉଛି। ଏହାର ମୁଖ୍ୟ କାରଣ ହେଲା, ଯେପରି ଭାବେ ଯୁବଶକ୍ତି, ମାତୃଶକ୍ତି ଆଜି ସମସ୍ତେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଖାଲି ସେତିକି ନୁହେଁ, ସାଧାରଣ ଜନତା ମଧ୍ୟ ଆଜି ଯଦି ଓଡ଼ିଶାରେ ଏବଂ ଭଦ୍ରକରେ ବିକଳ୍ପ ବୋଲି କୌଣସି ରାଜନୈତିକ ଦଳ ଦେଖୁଛନ୍ତି, ସେ ହେଲା ଭାରତୀୟ ଜନତା ପାର୍ଟି। ତେଣୁ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରୁଛି ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପଦ୍ମ ଫୁଟିବ। ଆଉ ଯୁବପିଢ଼ିମାନେ ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ ରଖିଛନ୍ତି, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ସେତିକି ଧୈର୍ଯ୍ୟ ଶକ୍ତି ଦିଅନ୍ତୁ, ସେ ଆସ୍ଥା ଆଉ ସେ ବିଶ୍ୱାସ ଅତୁଟ ରହୁ। ମୁଁ ଧନ୍ୟବାଦ ଜଣେଇବି ଆମ ବିଧାନସଭା ପ୍ରାର୍ଥୀ ସୀତାଂଶୁ ନନା ଉର୍ଫ ଚନ୍ଦୁ ନନାଙ୍କୁ, ଯାହାର ନେତୃତ୍ୱ ବ୍ୟକ୍ତିଗତ ଭାବରେ ମୁଁ ଆଗରୁ ମିଶିଥିଲି, ଜାଣିଥିଲି ସେ କ'ଣ। ଆଉ ରାଜନୈତିକ କ୍ଷେତ୍ରରେ ମିଶିଲା ପରେ ମୁଁ ଆହୁରି ମୋହିଗଲି ତାଙ୍କ ପ୍ରତି, ତାଙ୍କ ବଡ଼ ହୃଦୟ ଦେଖି ମୋହିଗଲି। ସେକେଣ୍ଡ ହେଉଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏକି ମୁଁ ନୁହେଁ, ମୋ ଭଳି ଅନେକ ଯୁବକ ଯିଏକି ତାଙ୍କ ପ୍ରତି ଅନୁପ୍ରାଣିତ ଥିଲେ, ଅଛନ୍ତି, ରହିବେ। ତ ମୁଁ ଦେଖିଲି ଆଗାମୀ ଦିନରେ କିଛି ଭଦ୍ରକର ଉନ୍ନତ ହେବ, ଯେଉଁଟାକି ହେଇନାହିଁ, ବିଗତ ଦିନ ଧରି କିଛି ହେଇନାହିଁ। ଚନ୍ଦୁ ନନାଙ୍କ ନେତୃତ୍ୱରେ ନିଶ୍ଚିତ ଏଇଥର ହେବ। ସେଥିପାଇଁ ମୁଁ ଏବଂ 13 ନମ୍ବର ୱାର୍ଡ଼ରେ ବିଭିନ୍ନ ଯୁବକ ଆସି ଯୋଗ ଦେଇଛନ୍ତି। ଆଉ ଆଗାମୀ ଦିନରେ ଚନ୍ଦୁ ନନା ହାତକୁ କେମିତି ଆମେ ସୁଦୃଢ଼ କରିବା, ମିଳିମିଶି ଆଜି ଆମେ ଶପଥ ଗ୍ରହଣ କରୁଛୁ ଏବଂ ବିଜେପି ଦଳରେ ମିଶିବୁ।